ଜନତା ପାର୍ଟିର ଢେଙ୍କାନାଳ ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରେ ଜୁଲିନା ମହାନ୍ତିଙ୍କର ପ୍ରଚାର କାର୍ଯ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ସ୍ଥାନୀୟ ନେତାମାନେ ବହୁତ ଉତ୍ସାହର ସହିତ କରୁଛନ୍ତି। ଢେଙ୍କାନାଳ ପୌରାଞ୍ଚଳରେ ଭାରତୀୟ ଜନତା ପାର୍ଟି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିକାଶମୂଳକ କାମ ସବୁ ଓଡ଼ିଶାରେ ଚାଲିଛି, ସେଥିପ୍ରତି ଲୋକଙ୍କର ଗୋଟେ ସଦ୍ଭାବନା ଦେଖାଦେଇଛି। ଏ ପୌର ନିର୍ବାଚନରେ କାଉନସିଲରମାନେ ବି ଛିଡ଼ା ହେଇଛନ୍ତି ଆଉ ଢେଙ୍କାନାଳ ପୌରପାଳିକା ପାଇଁ ଜୟନ୍ତୀ ପାତ୍ର ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଛିଡ଼ା ହେଇଛନ୍ତି। ମୋର ଏଠି କହିବା କଥା ଯେ ଢେଙ୍କାନାଳରେ ଦୀର୍ଘ ଦିନ ଧରି ବିକାଶ ଧାରା ପୁରା ବନ୍ଦ ହେଇଯାଇଛି। ଯେହେତୁ ବାହାରୁ ଲୋକ ଆସିକରି ଢେଙ୍କାନାଳରେ ଏମ୍ ଏଲ୍ ହେଉଛନ୍ତି, ବାହାରୁ ଲୋକ ଆସିକି ଢେଙ୍କାନାଳରେ ଏମ୍ ପି ହେଉଛନ୍ତି, ଢେଙ୍କାନାଳର ନେତୃତ୍ୱ ଅଭାବ ବୋଲି ପ୍ରମାଣିତ ହୋଇଯାଉଛି। ପ୍ରକୃତରେ ଢେଙ୍କାନାଳର ନେତୃତ୍ୱ ଅଭାବ ନାହିଁ। ଢେଙ୍କାନାଳରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ନେତୃତ୍ୱ ନେବା ପାଇଁ। ଏଠି କଳାଧନର ପ୍ରଭାବ କାରଣରୁ ଲୋକମାନଙ୍କୁ ଭୋଟ କିଣିକିରି ଏମାନେ ରାଜ କରୁଛନ୍ତି ଏବଂ ଢେଙ୍କାନାଳର କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ନା ରାସ୍ତା ଠିକ୍ ଅଛି, ନା ପିଇବା ପାଣି ଅଛି, ନା ସ୍ୱେରେଜ ସିଷ୍ଟମ୍ ଅଛି, ନା ଡ୍ରେନେଜ୍ ସିଷ୍ଟମ୍ ଅଛି। ନୂଆ ବସଷ୍ଟାଣ୍ଡ ଗୋଟେ ହେଲା, ସିଏ ବି ଅଧାରେ ରହିଗଲା, ତାକୁ ମଧ୍ୟ ଆଉ ଠିକ୍ କରାଗଲା ନାହିଁ। ମୁଁ କାହାକୁ ଆଉ ଦୋଷ ଦେବି? ଦୋଷ ଦେବି 22 ବର୍ଷ ହେଲା ଯେଉଁ ବିଜେଡ଼ି ଶାସନ ଏଠି କରୁଛି, ଢେଙ୍କାନାଳ ପାଇଁ ପ୍ରକୃତରେ କିଛି କଲା ନାହିଁ। ମୁଁ ଜୁଲିନା ମହାନ୍ତି, 7 ନମ୍ବର ୱାର୍ଡ଼ରୁ ମୁଁ କାଉନସିଲର ହିସାବରେ ବିଜେପିରେ ଛିଡ଼ା ହେଇଛି। ଆଉ ଲୋକମାନଙ୍କ ଘର ଘର ବୁଲି ମୁଁ ମୋର ଯାହା ସବୁ ଅସୁବିଧା ଲୋକମାନଙ୍କର, ତାକୁ କରିବାକୁ ଚେଷ୍ଟା କରିବି। ଆଉ ଲୋକମାନଙ୍କର ଭଲ ପାଇବା ବି ମୋ ପ୍ରତି ଅଛି, ନିଶ୍ଚୟ ଜିତିବି। ମୁଁ ଆସିଛି 7 ନମ୍ବର ୱାର୍ଡ଼କୁ ଭୋଟ ଭିଖିବା ପାଇଁ। ଆଉ ଆମର ରାଲି ହେଉଛି, ଦେଖୁଥିବେ, ଆମର ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ମୋ ସାଙ୍ଗରେ। ଆଉ ଢେଙ୍କାନାଳବାସୀଙ୍କ ଉପରେ ମୋର ବହୁତ ଭରସା, ବିଶ୍ୱାସ ବି ଅଛି। ମୋତେ ନିଶ୍ଚୟ ଭାବରେ ବିଜୟ କରିବେ। ଆଉ ମୁଁ ବିଜୟ ହେଲେ ମୁଁ ମୋର ଯାହା ସବୁ କାମ ବାକି ରହିଛି, ଆମର ସିଟି ହସ୍ପିଟାଲ ହେଲା, ଆମର ଡ୍ରେନେଜ୍ ହେଲା, ଲାଇଟ୍ ହେଲା, ଆମର ଯାହା ସବୁ କାମ ଅଛି, ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।